ଦେଖନ୍ତୁ, ଜାତୀୟ ନିର୍ବାଚନ କମିଶନ ଦେଶର ନୂଆ ଭୋଟର୍ସମାନଙ୍କୁ ପଞ୍ଜୀକୃତ କରିବା ପାଇଁ 9 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯେଉଁମାନେ 1/1/2024 ସୁଦ୍ଧା 18 ବର୍ଷ ପୂର୍ତ୍ତି ହେଉଛନ୍ତି, ସେହି ସମସ୍ତ ଭୋଟର୍ସମାନଙ୍କ ପାଇଁ ସୁଯୋଗ ଅଛି ଯେ ସେମାନେ 2024ରେ ଭୋଟ୍ ଦେଇପାରିବେ, ଏବଂ ତା ପାଇଁ ସେମାନଙ୍କୁ ଡିସେମ୍ବର 9 ତାରିଖ ସୁଦ୍ଧା ନିଜକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ଏଥିପାଇଁ ଫର୍ମ ନମ୍ବର 6 ଯେଉଁଟା ଜାତୀୟ ନିର୍ବାଚନ କମିଶନଙ୍କର ୱେବସାଇଟ୍ରେ ଦିଆଯାଇଛି ଏବଂ ବିଭିନ୍ନ BLOମାନଙ୍କ ଦ୍ୱାରା ଉପଲବ୍ଧ ହୋଇଛି, ଏଥିରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ମାନେ ଜନତା ଯୁବା ମୋର୍ଚ୍ଚା ଗୋଟିଏ ମାନେ ରାଷ୍ଟ୍ରବାଦୀ ଏବଂ ନିଜର ସାମାଜିକ ଉତ୍ତରଦାୟିତ୍ୱ ରଖୁଥିବା ରାଜନୈତିକ ସଂଗଠନ ଭାବେ ନିଜକୁ ସାମିଲ କରିଛି। ଆଜି କଟକରେ ଆମର ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ସିଟି କଲେଜ, ଏହି ଉଭୟ ସାମ୍ନାରେ ଆମେ ନୂଆ ଭୋଟର୍ସମାନଙ୍କୁ ଏଥିରେ ପଞ୍ଜୀକୃତ କରିବା ପାଇଁ ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏଠିକାର ଆମ ନେତୃତ୍ୱମାନଙ୍କ ନେତୃତ୍ୱରେ ଆୟୋଜିତ ଷ୍ଟଲରେ ଆମେ ସମସ୍ତେ ପ୍ରଚେଷ୍ଟା କରିଥିଲୁ। ମୋର ସୌଭାଗ୍ୟର ବିଷୟ ଯେ ମୁଁ ଏଥିରେ ଆଜି ଯୋଗ ଦେଇପାରିଛି। ଆମେ ସେଥିରେ ନୂଆ ଭୋଟର୍ସମାନଙ୍କୁ ନିଜର କନଷ୍ଟିଚ୍ୟୁସନାଲ ଡ୍ୟୁଟି ବିଷୟରେ ଅବଗତ କରିବା ସହିତ ଭୋଟ ଦାନର ଅଧିକାର ପାଇବା ପାଇଁ ନିଜର ଭୋଟର ଆଇ କାର୍ଡ଼ କେମିତି ତିଆରି କରିବେ ସେହି ଦିଗରେ ସହାୟତା କରିବା ସହିତ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁବ ହିତର ଯୋଜନା ଗଲା 9.5 ବର୍ଷ ଭିତରେ ସେ କରିଛନ୍ତି, ବିଶେଷ ଭାବେ ଭାରତର ଛବି ବିଶ୍ୱପଟଲରେ ଯେଉଁଭଳି ଭାବେ ବଦଳିଛି, ଯେଉଁଭଳି ଭାବେ ଲୋକାଭିମୁଖୀ ଅନେକ ଯୋଜନା ଆମ ଦୈନନ୍ଦିନ ଜୀବନକୁ ସରଳ କରିଛି, ସେ ମାନେ ସହଜ ଶସ୍ତା ଡାଟା ପ୍ୟାକ୍ଠୁ ଆରମ୍ଭ କରି ଚାକିରିରେ ଅଭିବୃଦ୍ଧି ପର୍ଯ୍ୟନ୍ତ, ଷ୍ଟାର୍ଟଅପ୍ ଇଣ୍ଡିଆଠୁ ଆରମ୍ଭ କରି ନ୍ୟାସନାଲ ଏଜୁକେସନ୍ ପଲିସିରେ ଶିକ୍ଷାନୁଷ୍ଠାନର ମାନେ ମାନେ ଆମୂଳଚୂଳ ପରିବର୍ତ୍ତନ ପର୍ଯ୍ୟନ୍ତ, ଯୁବକମାନଙ୍କ ପାଇଁ ହୋଇଥିବା ଖେଲୋ ଇଣ୍ଡିଆଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ଯୋଜନା, ତା ବିଷୟରେ ଆମେ ଯେତେବେଳେ ତାଙ୍କ ଆଗରେ କହୁଛୁ ଏବଂ ନିଜେ ମଧ୍ୟ ମୋଦିଜୀଙ୍କର ଯୋଜନା ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁଭଳି ଦେଖି ତାଙ୍କ ପ୍ରତି ସ୍ୱତନ୍ତ୍ର ଆକର୍ଷଣ ରଖିଛନ୍ତି, ସେମାନେ ସହଜରେ ଷ୍ଟଲ ପାଖକୁ ଆସୁଛନ୍ତି ଏବଂ ସେମାନେ ବିଜେପି ସହିତ ମିଶିବା ପାଇଁ ନିଜର ଇଚ୍ଛା ପ୍ରକଟ କରୁଛନ୍ତି। ତା ପାଇଁ 8980808080 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ତା ଦେହରେ ଆମେ ତାଙ୍କୁ ସଦସ୍ୟତା ନେବା ପାଇଁ ମାନେ ମିସ୍ କଲ୍ ମାରିବା ପାଇଁ କହୁଛୁ, ଏବଂ ଆମର ଏଇ 2ଟି ଷ୍ଟଲରେ ନୂଆ ଭୋଟର୍ସମାନଙ୍କର ଗୋଟିଏ ସ୍ୱତଃ ଆକର୍ଷଣ ଆମେ ଦେଖିବାକୁ ପାଉଥିଲୁ। ଏଥିରେ ଆମେ ନିଜର ନିର୍ବାଚନ କମିଶନଙ୍କ ଡାକରା ଅନୁସାରେ କନଷ୍ଟିଚ୍ୟୁସନାଲ ଡ୍ୟୁଟି ଗୋଟିଏ ପଲିଟିକାଲ ପାର୍ଟି ହିସାବରେ ଫୁଲଫିଲ୍ କରିବା ସହିତ ଆମ ଦଳ ପ୍ରତି, ବିଶେଷ କରିକି ଆମର ଯଶସ୍ୱୀ ନେତା ମୋଦିଜୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଯୁବକମାନଙ୍କର, ତାକୁ କ୍ୟାପଚରାଇଜ୍ କରିବା ପାଇଁ ଆମର ବିଭିନ୍ନ କଲେଜ ସାମ୍ନାରେ, ସାରା ଓଡ଼ିଶାର ବିଭିନ୍ନ କଲେଜ ସାମ୍ନାରେ ଚାଲିବ। ଆଉ ଆଜି ଆମ ଓଡ଼ିଶାର ଗର୍ବ ରେଭେନ୍ସା ସାମ୍ନାରେ ଏଇଟା ଚାଲିଥିଲା, ଯେଉଁଥିରେ ମୁଁ ନିଜକୁ ସାମିଲ କରି ଗୌରବ ଅନୁଭବ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।